ଘରେ ଶୋଇ ଚିପି ବୟାଶଟା ସ୍କୁଲ ଖୋର୍ଦ୍ଧା ଜିଲ୍ଲାର ଇନାଗୁରେସନ୍ କଲେ। 30% ସ୍କୁଲ ଛାତ ସରିନି, ପଲସ୍ତରା ହେଇନି ବହୁତ ସ୍କୁଲ, କବାଟ ଝରକା ଲାଗିନି ବହୁତ ସ୍କୁଲ, ରଙ୍ଗ ତାଙ୍କ ଯେଉଁ ନେଳି ରଙ୍ଗ ବି ଲାଗିନି ଏପର୍ଯ୍ୟନ୍ତ, କିନ୍ତୁ ଏଇ ଉଦ୍ଘାଟନ ସରିଗଲାଣି। ଦୁଃଖ ନାହିଁ, କିନ୍ତୁ ଟଙ୍କା ଯାଇଛି, କାମ ହେଉଛି। ସରିବା ପାଇଁ ଟାଇମ୍ ନେବ। ଇଲେକ୍ସନକୁ ଆଖି ଆଗେ ରଖି ସେ ଉଦ୍ଘାଟନ କରିଛନ୍ତି, ଫଳ କିଛି ହେବ। ମୀନାକ୍ଷୀ ବାହିନୀପତି ବର୍ତ୍ତମାନ ଓଡ଼ିଶାର ଗୋଟେ ସଭାପତି ଥିଲେ। ଭଲ ହେଲା ନା, ଜଣେ ଦକ୍ଷ ନାରୀ ନେତ୍ରୀ, ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ସଭାପତି ଥିଲେ, ଆମ ୟାର ତାରା ବାହିନୀପତିଙ୍କ ପତ୍ନୀ, ଜଣେ ଗୁଡ୍ ଲେଡି, ଶିକ୍ଷିତା ଲେଡି, ଭଦ୍ର ଲେଡି, ଚାରିଆଡ଼େ ବୁଲିବାର ଶକ୍ତି ତାଙ୍କର ଅଛି, ତାଙ୍କ ସ୍ୱାମୀର ଅଛି ଯେ ଓଡ଼ିଶା ଯାକ ବୁଲେଇ ପାରିବେ, ନାରୀମାନଙ୍କୁ ଓଡ଼ିଶା ଯାକ ଏକାଠି କରିପାରିବେ। ତାଙ୍କ ସ୍ୱାମୀ ସେ ମାନେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ସେଆଡ଼େ ବି କରିପାରିବେ। ଖୁବ୍ ଭଲ ଡିସିସନ୍ ନେଇଛନ୍ତି AICC। ଓ ଚମତ୍କାର ହେବ। ମହିଳା ଭୋଟକୁ ଯେଉଁ ଆଦିରି ବୋଲି ବସିଛନ୍ତି ବିଜେଡ଼ି, ଆମେ ଦେଖେଇ ଦେଇଛୁ। ଆମ ଖଡ଼ଗେ ଯେଉଁଦିନ ଆସିଲେ ରେଳ ଏରୋଡ୍ରୋମ୍କୁ ଯାଇଥିଲେ 5,000 ମହିଳା, 5-7,000 ଯୁବକ ଛାତ୍ର। ଆମ ମିଟିଂ ଆସିଥିଲେ 30,000 ମହିଳା, 70,000 ଲୋକ ଆମେ ଏକାଠି ହେଇଥିଲୁ। ହାରାହାରି ଲକ୍ଷେ ଲୋକ। ସୋ ମୋଟା ଆସିଛନ୍ତି ମେଜରିଟି ଲୋକ। ଏଇଠି ଆମର ରଶ୍ମି ମହାପାତ୍ର ନାରୀ ନେତ୍ରୀ ଅଛନ୍ତି ଭୁବନେଶ୍ୱର, ଏକାମ୍ବରର କ୍ୟାଣ୍ଡିଡେଟ୍ ସେ, ଭୁବନେଶ୍ୱରର କ୍ୟାଣ୍ଡିଡେଟ୍ ସେ MP। ତାଙ୍କର 2 ଜାଗାରେ ନାଁ ଅଛି, ଏକାମ୍ବର MLA ପାଇଁ, ଭୁବନେଶ୍ୱର MP ପାଇଁ। ଆମ ଏଠିକା ରହ ସଂଗଠନ ଯଦି କିଏ କରୁଛି ବୁଲି ବୁଲି, ସେ ହେଉଛନ୍ତି ରଶ୍ମି ମହାପାତ୍ର। ସେ ଅଛନ୍ତି। 30,000 ମହିଳା ଆସିଥିଲେ ଆମ ଖଡ଼ଗେଙ୍କ ମିଟିଂ। କୁଆଡ଼େ ଗଲା ସେ ପିଠା? କୁଆଡ଼େ ଗଲା ଗୋଷ୍ଠୀ ପଇସା? କୁଆଡ଼େ ଗଲା ତୁମ ସାଇକେଲ? କୁଆଡ଼େ ଗଲା ତୁମ ସ୍କୁଟି? କୁଆଡ଼େ ଗଲା ତୁମ ଶାଢ଼ୀ? କୁଆଡ଼େ ଗଲା ତୁମ ଚପଲ? ଲୋକ ମନକୁ ମୁହାଇଲେଣି କଂଗ୍ରେସକୁ। 2024 କଂଗ୍ରେସକୁ ଜିତେଇବେ। ଓଡ଼ିଶାରେ ଶରଦ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଦିଲ୍ଲୀରେ ଆମର ରାଜକୁମାର, ରାହୁଲ ଗାନ୍ଧୀ 7ରେ ଆସି ପହଞ୍ଚିବେ ରାଉରକେଲାରେ। ଯେଉଁ ପଦଯାତ୍ରା ଚାଲିଛି, ମାନେ ଆଇନ ଯାତ୍ରା ଚାଲିଛି, ଜ୍ଞାନ ଯାତ୍ରା ଚାଲିଛି, ଶାନ୍ତି ଯାତ୍ରା ଚାଲିଛି, ହଜାର ହଜାର ଲୋକ ଯୋଗ ଦେବେ। ମୁଁ ମଧ୍ୟ 200 ଲୋକ ଧରିକିରି ଜଟଣୀ ଭୁବନେଶ୍ୱରରୁ ତାଙ୍କ ଶୋଭାଯାତ୍ରାରେ ଯୋଗ ଦେବି। ସଂଗଠନ ବଢ଼ିଆ ଚାଲିଛି, କଂଗ୍ରେସ କମି। କାଲି ଶତାଧିକ କର୍ମୀ ବିଜେପିରେ ଯାଇ ଜଏନ୍ କଲେ। ସେଗୁଡ଼ା ଭିକାରୀ ଗୁଡ଼ାକ ଏଇ ଟାଇମ୍ରେ ଯେ ଯାଆନ୍ତି। ଶୁଣ, ଇଲେକ୍ସନ୍ ଟାଇମ୍ ହେଲେ ପୁଳେ ଲୋକ ଚଳିବା ପାଇଁ, ବଞ୍ଚିବା ପାଇଁ ଦଳ ପରିବର୍ତ୍ତନ କରି ସେ ନେଇକି ପେମେଣ୍ଟ ଯାଇଛନ୍ତି। ଆଉ ଖଡ଼ଗେ ଦିନ 2,000 ବିଜେଡ଼ି ବିଜେପି କର୍ମୀ ଆମେ ଏରୋଡ୍ରୋମ୍ରେ ପ୍ରାୟ 1,000, ଏଠି 1,000 ମର୍ଚ୍ଚ କଲେ ଆମ ଦଳରେ। ଆମର 1,000 ସଂଖ୍ୟାରେ ମର୍ଚ୍ଚ କରୁଛନ୍ତି, ତାଙ୍କର 100 ସଂଖ୍ୟାରେ। ତେଣୁ କଂଗ୍ରେସ 2024 କମି ନା, ମନକୁ ଆସି ରାହୁଲ ଗାନ୍ଧୀ ପ୍ରତି ଆକୃଷ୍ଟ ହେଇ, କଂଗ୍ରେସ ପ୍ରତି ଆକୃଷ୍ଟ ହେଇ ଲୋକଙ୍କ ହାୱା ବ୍ୟାପିଲାଣି। ସେ ମନକୁ ଆସି ପହଞ୍ଚିଲେ, ଆମେ ତାଙ୍କୁ ନେଲୁ। ନିହାତି କମରେ ଧାନ କିଣିବା ପାଇଁ ପଇସା ରଖ। ମଣ୍ଡିରେ ଧାନ ଥୁଆ ହେଇଛି, ବିକ୍ରି ହେଇପାରୁନି, ପାଣି କାଦୁଅରେ ପଚପଚ ହେଇ ରହୁଛି। ସେ ଅନ୍ୟ ଯାହା ନେଉଟେଇବ, ତବେ ଆଉ ସମୟ ନାହିଁ। 3ଟା ମାସ କାଲି ଇମିଡ଼ିଏଟ୍ ମଣ୍ଡିରୁ ତୁରନ୍ତ ଧାନ ଉଠା। ଦ୍ୱିତୀୟ, ପନିପରିବା ରେଟ୍ କମା, ବାହାରୁ ମଗା। ନାଇଁ, କେବଳ ଆମେ ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ଚାଷୀ ଯେଉଁ ହଟହଟା ହେଉଛନ୍ତି ମଣ୍ଡି ଉପରେ, ବେକାର ନିଯୁକ୍ତି ଉପରେ ଡିସ୍କସନ୍ କରିବୁ। ଆଉ ସମୟ ନାହିଁ, ଲାଷ୍ଟ ବିଧାନସଭା ମୋର ମଧ୍ୟ। ତେଣୁ 7ଟା ଦିନ ସମସ୍ତେ ପାର୍ଟିସିପେଟ୍ କରିବୁ। ବଢ଼ିଆ କରି ଯେମିତି ବିଧାନସଭା ଶାନ୍ତି ଶୃଙ୍ଖଳାରେ ହେବ ଚେଷ୍ଟା କରିବୁ। ଆଗ ପରା ମଧ୍ୟବିତ୍ତ, ଆଗ ଆମେ ବଞ୍ଚିବା କେମିତି? ଧାନ, ପନିପରିବା ଦରଦାମ, ଏଇ ମଧ୍ୟବିତ୍ତ ଲୋକଙ୍କୁ ବଞ୍ଚିବାକୁ ଦିଅ ଆଗ। ଆଉ 3 ମାସ ପରେ ତୁମେ ନେଉଟେଇବ, କ'ଣ ନେଉଟେଇବ? 25 ବର୍ଷ ଯାହା ନେଉଟେଇଲ ଦେଖିବା।
ଆଗ ଦରଦାମ କମା ଆଇନ ଶୃଙ୍ଖଳା କଡ଼ାକଡ଼ି କର ଆମ ଧାନ ଗଣ୍ଡା କିଣ ଏଇ ହେବ ଆମର ତିନିଟା ସ୍ଲୋଗାନ। ଆଉ ଗୋଟେ ପଟେ ଦେଖିବା ଶେଷ ବିଧାନସଭା କିଛି ବିଧାୟକ ମନରେ ଡର ବି ମଧ୍ୟ ଉଠିଯାଏ ଯେ ଆଉ ବିଧାନସଭା ଆଉ ଆସିପାରିବେ ନାହିଁ କାଳେ ତାଙ୍କ ଟିକେଟ୍ ନାଇଁ ତାକୁ ଦଳ ଟିକେଟ୍ ଦେଇପାରେ ନ ଦେଇପାରେ ତାଙ୍କର ଆଶଙ୍କାରେ ମୋର କିନ୍ତୁ ଆଶଙ୍କା ନାହିଁ ମୋତେ ଟିକେଟ୍ ଯୋଚା ହେଉଛି କିନ୍ତୁ ମୁଁ ନାହିଁ କରିଦେଇଛି 80 ଆଉ ଗୁଞ୍ଜି ହେଇ ରହିବା ଉଚିତ ନୁହଁ 80 ବର୍ଷ ପରେ କୌଣସି ନେତା ଜାକି ହେଇ ରହିବା ଉଚିତ ନୁହଁ ଯୁବ ସମାଜକୁ ଯୁବକ ଯୁବତୀକି ଫିଲ୍ଡ ଛାଡ଼ିବା ଉଚିତ ସେମାନଙ୍କୁ ବିଧାନସଭା ଲୋକସଭା ପଠାଇବା ଉଚିତ। ଆପଣଙ୍କ କଥା କହିଲେ ଯେଉଁମାନେ ବାର ନିର୍ବାଚିତ ହେଇକି ବିଧାନସଭା ଆସୁଛନ୍ତି ସେମାନଙ୍କ ମନରେ ବି ଡର ଆସେ। ଯଦି ତାଙ୍କ ଦଳ ତାଙ୍କୁ ଟିକେଟ୍ ନଥିବ ଶୁଣ ଯେତେ ଯାହା କଲେ ବିଜେପିର ଯଦି ଫେଥଫୁଲ୍ ଲୋକ ନଥିବ ସେ ଟିକେଟ୍ ଦେବେନି କାଳେ ଦେବେ ଦୋତଡ଼ା କାମ ଯିଏ କରୁଥିବ ବିଜେଡ଼ିର ତାଙ୍କର ଫେଥଫୁଲ୍ ଲୋକ ଯିଏ ଦୋତଡ଼ା କାମ କରୁଥିବେ ଆଉଟ୍ କରିଦେବେ। ତେଣୁ ଆମ କଂଗ୍ରେସ ଦଳ ଯେଉଁଗୁଡ଼ା ଦୋତଡ଼ା ଲୋକ ତାଙ୍କୁ ଆଉଟ୍ କରିଦେବେ ହେବା ଦରକାର।